ସାଇକେଲ ପାଇଁ କଣ କରୁଛୁ? ଆରେ ମୁଁ ତ ଏବେ ଆସିଲି ନା। ତୁ କଣ କରୁଛୁ କି? ଆରେ ଆମେ ପା ନନସେନ୍ସ କମେଡି ଦେଖୁଛୁ। ଜାଣିନୁ ସାର୍ଥକ ଚ୍ୟାନେଲ କୁ ଘାଣ୍ଟୁଛି। ଏ ନୂଆ ଫୋନ୍ ଟା କିଏ ଦେଲା କିରେ? ମୋ ବାପା ଆଣିଛନ୍ତି। ମୁଁ 3-4 ଦିନ ହେଲା ଦେଖିନଥିଲି। ଜାଣିଛୁ ମୋ ଦେହ ଭଲ ନଥିଲା ଜାଣିନୁ? ନାଇଁ ମୁଁ ତ ଜାଣିନଥିଲି। ମୋ ଦେହ ଭଲ ନଥିଲା, ଭଗବାନଙ୍କୁ ଡାକିଲି ଭଲ ହେଇଗଲି ରେ। ଭଗବାନ ଅଛନ୍ତି ଏ ଦୁନିଆରେ। ଆରେ ଭଗବାନ କୋଉଠି ଅଛନ୍ତି? ଅଛନ୍ତି ଭଗବାନ। ଆରେ କୋଉଠି ଅଛନ୍ତି କେମିତି ଟିକେ ବୁଝା। ଭଗବାନ ସ୍ୱର୍ଗରେ ଅଛନ୍ତି। ଆରେ ଭଲରେ କହ ଭଗବାନ କୋଉଠି ଅଛନ୍ତି? ଭଗବାନ ନଥିଲେ କଣ ଦିନ ଆଜି ହେଇଥାନ୍ତା? ଭଗବାନ ନଥିଲେ ସୂର୍ଯ୍ୟ ଚନ୍ଦ୍ର ଥାନ୍ତେ? ତାହେଲେ ଭଗବାନ କୋଉଠି ଅଛନ୍ତି? ସ୍ୱର୍ଗରେ ଅଛନ୍ତି। ତୁ ଦେଖିଛୁ? ନା ତାଙ୍କୁ ଛୁଇଁଛୁ? ନା ତାହେଲେ ବୈଜ୍ଞାନିକ ଅନୁସାରେ ତ ଯାହାକୁ ତୁ ଦେଖିନୁ ଯାହାକୁ ଛୁଇଁନୁ ସେ ଏଇ ଦୁନିଆରେ କେମିତି ଅଛନ୍ତି? ହଉ ତୁ କେମିତି କହିଲୁ ଭଗବାନ ନାହାନ୍ତି ବୋଲି? ଆରେ ମୁଁ କମନ ସେନ୍ସ ୟୁଜ କରିବି। କମନ ସେନ୍ସ। ହଁ ସେନ୍ସ ଏଟା କୋଉଠି ଅଛି? ସେନ୍ସ ଏଇଠି ଅଛି ତାହେଲେ କୋଉଠି ଅଛି? ମୁଣ୍ଡରେ। ତୁ ତାଙ୍କୁ ଦେଖିଛୁ? ନା ତାକୁ ଛୁଇଁଛୁ? ନା ତାହେଲେ ତୋ ଅନୁସାରେ ବିଜ୍ଞାନ ଅନୁସାରେ ତାହେଲେ କହୁଛୁ ଯେ ତୁ ଯାହାକୁ ଦେଖିନୁ ଯାହାକୁ ଛୁଇଁନୁ ସେ ଦୁନିଆରେ ନାହିଁ, ତାମାନେ ତୋ କମନ ସେନ୍ସ ହିଁ ନାହିଁ। ଚାଲ ରେ। ଆମ ଭିଡିଓଟି କେମିତି ଲାଗିଲା? ଯଦି ଭିଡିଓଟି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର and ସବସ୍କ୍ରାଇବ କର। ଏଇ ରେଡ୍ ବଟନକୁ ଚିପି ସବସ୍କ୍ରାଇବ କରନ୍ତୁ। କୋଉଠି ଅଛନ୍ତି? ସ୍ୱର୍ଗରେ ଅଛନ୍ତି। ତୁ କେମିତି ଜାଣିଲୁ? ମୁଁ ତାଙ୍କୁ ଦେଖିନି। ସ୍ୱର୍ଗରେ ଅଛନ୍ତି। ତୁ କେମିତି ଜାଣିଲୁ? ଜାଣିଲୁ ନୁହଁ ଦେଖିଛୁ। ଆରେ ଭଲରେ କହ ଭଗବାନ କୋଉଠି ଅଛନ୍ତି? ଭଗବାନ ନଥିଲେ କଣ ଦିନ ଆଜି ହେଇଥାନ୍ତା? ଭଗବାନ ନଥିଲେ ସୂର୍ଯ୍ୟ ଚନ୍ଦ୍ର ଥାନ୍ତେ? ତୁ ଏଠି କେମିତି ଅଛୁ? ମୁଁ ଏଠି